ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂରେ ତ ଜଲ୍ଦି ଉଠି ଯାଇଛି, ବଟ୍ ମୋର ଆଖିରୁ ନିଦ ହିଁ ଛାଡ଼ୁନି। ବହୁତ ଟାୟାର୍ଡ଼ ଅଛି। ବାକି ରହିଲା, ଆଜି ଯିବାର ଅଛି ବୋଲବମ୍। ତ ବୋଲବମ୍ ଯିବା, ତା ପାଇଁ ପ୍ରିପାରେସନ୍ ମୁଁ କ'ଣ କ'ଣ କଲି, ଆପଣଙ୍କୁ ନିଶ୍ଚୟ ମୁଁ ଦେଖେଇବି। ଚାଲନ୍ତୁ, ଆଉ କେଉଁଠିକି ମୁଁ ବୋଲବମ୍ ପାଣି ନେଇକି ଯିବି ଆଉ ଉଠେଇବି କେଉଁଠି, ସେଇଟା ବି ଆପଣଙ୍କୁ କହିବି। ଚାଲନ୍ତୁ ଯିବା। ଫାଇନାଲି ଗାଧୁଆ ପାଧୁଆ ତ ସରିଯାଇଛି। କିଛି ସାମାନ କିଛି କିଣିବାର ଅଛି, ଯେଉଁଟାକି ମାର୍କେଟ ଯିବାକୁ ପଡ଼ିବ। କପଡ଼ା ପତ୍ର ଆଣିବାକୁ ପଡ଼ିବ। କପଡ଼ା କିଛି ଅଛି, ବାକି ନ୍ୟୁ ଡ୍ରେସ୍ ପ୍ୟାଣ୍ଟ କିଛି ଆଣିବାକୁ ପଡ଼ିବ। ଆଉ କୁମ୍ଭ ପାଇଁ ଆମର ଯାହା ଯାହା ସାମାନ ଦରକାର ପୂଜା ପାଇଁ, ସେସବୁ ବି ଆଣିବାକୁ ପଡ଼ିବ। ଚାଲନ୍ତୁ ଯିବା। ଭାଉଜ ବି ରେଡ଼ି ହେଉଛନ୍ତି, ମିଶିକି ଯିବୁ। ତ ଚାଲନ୍ତୁ ଯିବା। ଫାଇନାଲି ସବୁ କିଣାକିଣି ସରିଯାଇଛି। ଆମ୍ଭେରେ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ବୋଲି। ଭାଉଜ ରେଡ଼ି ହେଉଛନ୍ତି, ତାଙ୍କର ଚୁଡ଼ି ପିନ୍ଧା ଚାଲିଛି। ବାକି ଖାଲି ଟିକେ ଖାଇ ନେବୁ, ଖାଇ ଦେଇକିନା ବାହାରିବୁ। ଗରମ ମାନେ କରେଣ୍ଟ ହିଁ ନାହିଁ ସକାଳଠୁ। ଭାଗ୍ୟ ଭଲ, ମୁଁ ଆଜି ଟିକେ ଚାର୍ଜ କରିଦେଇଛି ମୋବାଇଲ। ମୁଁ ଜାଣି ହିଁ ନଥିଲି, ଆମେ ଟୋଟାଲି ଜାଣି ହିଁ ନାହୁଁ ଯେ କରେଣ୍ଟ ଆଜି ନାହିଁ ବୋଲି। ଆମେ କହୁଛୁ କାହିଁକି ପାଣି ଆସୁନି, କାହିଁକି କରେଣ୍ଟ ଆସୁନି ବୋଲି। ଆମେ ଆସିକି ନଦୀରେ ପହଞ୍ଚି ଯାଇଛୁ। ଭାଉଜ ଏଠି ବାଲୁଙ୍କାରେ ଫୁଲ ଲଗେଇ ଦେଉଛନ୍ତି, ବେଲପତ୍ର ଲଗେଇ ଦେଉଛନ୍ତି। ଏବେ ଯିବା ପାଣି ଉଠେଇବାକୁ। ନଦୀରେ ବହୁତ ପାଣି ଆସିଛି। ବାବାରେ। ଆମେ ନଦୀ ଭିତରେ ପଶି ସାରିଛୁ, କାହିଁକିନା ନଦୀ ଭିତରୁ ବାଲି ଉଠେଇକି ଆଣିକି ବାଲୁଙ୍କାରେ ସ୍ଥାପନ କରିବାର ଅଛି, ବାଲୁଙ୍କା ତିଆରି କରିବାର ଅଛି। ନଦୀରେ ବେଶୀ ବି ପାଣି ନାହିଁ, ବାକି ବୁଡ଼ିବାଟା ଭାରି ଅସୁବିଧା ହୁଏ। ତଥାପି ଆଡ଼ଜଷ୍ଟ କରିକିନା ବୁଡ଼ିକି ମାଟି ଧରିକି ଆସିଲୁ। ତିନି ଥର ମାଟି ନେଇକି ଆସିଲୁ, ଯେହେତୁ ସାତ ଥର ବୁଡ଼ିବା ଅସମ୍ଭବ, ପାଣି ହିଁ ନାହିଁ, ସୁଅଟା ଭାସି ନେଇଯାଉଛି। ତ ସେଥିପାଇଁ ବୋଲି ଆମେ ତିନି ଥର ଉଠେଇକି ବାଲୁଙ୍କା ସ୍ଥାପି ଦେଲୁ। ବାଲୁଙ୍କା ସ୍ଥାପି ସାରିଲା ପରେ ପୁଣି ଆଉ ଥରେ ଗାଧୁଆ ପାଧୁଆ ଏଠି ସାରି ଦେଇକିନା ପୂଜାରେ ଆମେ ବସିବା ପାଇଁ ରେଡ଼ି ହୋଇଗଲୁ। ଭାଉଜ ମୋତେ କହିଲେ କି ଆଉ କେତେ ଥର ତୁମର ବୁଡ଼ିବାର ଅଛି? ମୁଁ କହିଲି, ନାଇଁ, ସରିଲା, ଖାଲି ମୁଁ ଟିକେ ଆଉ ଟିକେ ଭଲସେ ଧୁଆ ଧୁଇ ହେଇଯିବି, ତାପରେ ପୂଜାରେ ବସିବି। କହିଲେ, ଆଚ୍ଛା, ହଁ, ହଉ, ଠିକ୍ ଅଛି। ମୋର ବି ସରିଲା। ଚାଲନ୍ତୁ ଏବେ ଯିବା। ଆମର ପୂଜା ଭାଉଜ ତ କରିଦେବେ, କାହିଁକିନା ବ୍ରାହ୍ମଣ ତ ଏଠି ଆସିନି। ଯେହେତୁ ଗଡ଼ଗଡ଼ିଆ ହେଇଥିଲେ ନିଶ୍ଚୟ ବ୍ରାହ୍ମଣ ଆସିଥାନ୍ତେ। ବ୍ରାହ୍ମଣ ତ ନାହାନ୍ତି, ତ ଭାଉଜ ନିଜେ ପୂଜା କରିବେ। ଚାଲନ୍ତୁ ଦେଖିବା କେମିତି ସେ ପୂଜା ଫାଇନାଲି ଆମର ପୂଜା ସରିଯାଇଛି। ଭାଉଜ ପାଣି ପିଇବାରେ ପୁରା ବ୍ୟସ୍ତ। ପୂଜା ସରିଯାଇଛି, ଏଇନେ ଯିବା ଭାର ଉଠେଇବା। ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚି ଯାଇଛୁ ଲିଙ୍ଗରାଜ, ଯେହେତୁ ଲିଙ୍ଗରାଜରେ ପାଣି ଢାଳିବାର ଥିଲା। ଭିଡ଼ିଓ ପ୍ରଥମରୁ ତ ମୁଁ କହିନଥିଲି କେଉଁଠୁ ଯିବା ପାଇଁ। ତ ଆମର ଲିଙ୍ଗରାଜରେ ପାଣି ଢାଳିବାର ଥିଲା, ଦୟାରୁ ଉଠେଇଥିଲୁ। ତ ଏଠି ବସିକି ଟିକେ ଚାହା ପିଇଲୁ ଥଣ୍ଡା। ସେଠି ବସିବା ପରେ, ଚାହା ପିଇବା ସରିଲା ପରେ ଆମେ ପଳେଇ ଆସିଥିଲୁ ଯେଉଁଠି ଟେଣ୍ଟ ମରା ହେଇଥିଲା। ସମସ୍ତେ ବସିଥିଲେ କିମ୍ବା ଶୋଇଥିଲେ, ରେଷ୍ଟ ନେଉଥିଲେ। ଆମେ ବି ସେ ଜାଗାରେ ଅଟକି ଗଲୁ। ଆଉ ଏଠି ଭାଉଜର ମୋର ଶୋଇବୁ ବୋଲି ୱେଟ୍। ଏଠି ସମସ୍ତେ ଫଟୋ ଉଠାଉଥିଲେ, ଯେହେତୁ ମୁଁ ବି ପଳେଇ ଆସିଥିଲି ଟିକେ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଏଠି ଶିବଙ୍କ ଆଉ ପାର୍ବତୀଙ୍କର ଭିଡ଼ିଓ ନେଉଥିଲି। ରାତିରେ ଲାଇନ୍ ଲଗେଇକି ଆମେ ଟିକେଟ୍ କାଟିକି ଛିଡ଼ା ହେଇଥିଲୁ, ବାକି ପୋଲିସ ମାନେ କିଛି ବି ଆକ୍ସନ୍ ନେଉନଥିଲେ। ସେଇଟା ବେଶୀ ଖରାପ ଲାଗୁଥିଲା, କାହିଁକିନା ବାହାର ଲୋକକୁ ସେ ଆଗ ପ୍ରବେଶ କରିବା ପାଇଁ ଦେଇଥିଲେ ଆଉ ଆମେ କାଉଡ଼ିଆ ମାନେ ସବୁ ବର୍ଷାରେ ଛିଡ଼ା ହେଇଥିଲୁ, କିନ୍ତୁ କିଛି ବି ଆକ୍ସନ୍ ନିଆଯାଉନଥିଲା। ତ ଆମେ ସମସ୍ତେ ରାଗିକି ଚିଡ଼ିକି